କରିବି ତିନି ପାଦ ଭୂମି ବଳି ତିନି ପାଦ ଭୂମି ଦାନ ଦବ ସତ୍ୟ କଲା ବଳି ଯେ ତିନି ପାଦ ଭୂମି ଦାନ ଦେବି ଗୋଟିଏ ପାଦ ସବୁକୁ ଗ୍ରାସ କଲା ଗୋଟିଏ ପାଦ ମର୍ତ୍ତ୍ୟକୁ ଗ୍ରାସ କଲା ବଳି ପଚାରିଲା ଆମମାନଙ୍କୁ ସେ ଆଉ ଏକ ପାଦ କାହିଁ ଆରେ ନାକିରୁ ସେ ଏକ ପାଦ କରିଲି ମୁଁ ଦାନ অদ্ভুত বাবরে পহঞ্চি গলি জগবারে অদ্ভুত বামন শরীরକୁ ଧରି କଳିକାଳରେ ମୁଁ ଦାନ ମାଗି ଫେରିବା ଯେ ତ୍ରେତୟା ଯୁଗକୁ ଟିକେ ରକ୍ଷା କର ଆରେ ତ୍ରେତରେ ହେଲ କୌଶଲ୍ୟା ରାମ ହେଲି ମୁନିରେ ରାମ ହେଲି ମୁନି ଚଉଦ ବରଷ ବନ ବାସ କଲି ଗାଈରେ ବାସ କଲି ଗାଈ ଆଉ ଏ ଦପର ହେଲା ଯଶୋଦା ମୁଁ ତୋର କନେଇ ଯେତେବେଳେ ସରଳ ବଳି ଦେଇ ସୁଖୁଆଇଲେ ନହୁଅ କାତର ଆଉ ଏ ସନ୍ନ୍ୟାସ ହଇବ ମାତା ହର ମାଗ ଝୁଲା ମାର